ପୁରୁଣା ପାଣି ଗାଁରେ ପାଣି ଚିନ୍ତା। ରାତି ପାହିଲେ ଲାଗେ ଲମ୍ବା ଧାଡ଼ି। ହାତରେ ଗରା ବାଲ୍ଟି ଧରି ବାହାରି ପଡ଼ନ୍ତି ମୟୂରଭଞ୍ଜ କପ୍ତିପଦା ବ୍ଲକ ଶରତ ପଞ୍ଚାୟତର ପୁରୁଣା ପାଣି ଗ୍ରାମବାସୀ। ଗାଁରେ ପ୍ରାୟ 50ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଚୁଆ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ଏଠାକାର ଲୋକେ। ଘଞ୍ଚ ଜଙ୍ଗଲ ଘେରା ରାସ୍ତା ଅତିକ୍ରମ କଲେ ମିଳିବ ଚୁଆ ପାଣି, ଆଉ ଚୁଆର ଗୋଳିଆ ପାଣି ଆଣିଲେ ଘରେ ଚୁଲି ଜଳିବ। ଗାଁ ଗାଁରେ ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦେବାକୁ ନଳକୂପଠାରୁ ଆରମ୍ଭ କରି ବୋରୱେଲ, ଓଭରହେଡ୍ ଟାଙ୍କିମାନ ନିର୍ମାଣ କରାଯାଉଥିବା ବେଳେ ପୁରୁଣା ପାଣି ଗାଁ ଲୋକମାନେ ଏଥିରୁ ବଞ୍ଚିତ। ସରକାରଙ୍କ ପାନୀୟ ଜଳ ଯୋଗାଣ ଯୋଜନା ସତେ ଯେମିତି ଏମାନଙ୍କ ପାଇଁ ଉପହାସ ପାଲଟିଛି। ଘର ପାଣି, ଓଡ଼ିଆ ପାଣି ବାହାରୁଛି ଗାଡ଼ରେ, ଆଉ ଗାଁରେ ଟିୱେଲ୍ ବି ନାହିଁ, ବୋରିଂ ବି ନାହିଁ, କିଛି ବି ନାହିଁ, ରାସ୍ତା ବି ନାହିଁ, ଆଉ ସେଥିଲାଗି ବହୁତ ଅସୁବିଧା ହେଇଯାଇଛି। ସେଥିପାଇଁ ସେଇ ପାଣି ହିଁ ନେଇକି ଖାଉଛ, ଆଉ ବିମାରୀ ବି ବାହାରୁଛ, ଜୀବାଣୁମାନେ ବି ବାହାରୁଛ। ପାଣି ତ ଏଇ ପାଣି ଖାଉଛି, ଓଡ଼ିଆ ପାଣି। କେଉଁଠୁ ଆଣୁଛ ପାଣି? ଏଇ ଚୁଆର ପାଣି। ଗାଁରେ ଟିୱେଲ୍ ନାହିଁ? ଆମର ଗାଁରେ ଟିୱେଲ୍ ନାହିଁ, ଆଉ କୁଆ ବି ନାହିଁ, ଆଉ ରାସ୍ତା ବି ନାହିଁ। ଜଳ ସଙ୍କଟରେ ଉବୁଟୁବୁ ହେଉଛନ୍ତି ଗ୍ରାମବାସୀ। ଏନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କୁ ଅବଗତ କରିଥିଲେ ସୁଦ୍ଧା କୌଣସି ସୁବିଧା କରାଯାଇ ନାହିଁ। ଅନ୍ୟପଟେ ତୁରନ୍ତ ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କପ୍ତିପଦା ବିଡିଓ। ସରକାର ତ ଆସୁଛନ୍ତି କରିଦେବା ବୋଲି କହୁଛି, ତ ରାସ୍ତା କରିଲେ ସିନା ସେମାନେ ଆସିବେ, ରାସ୍ତା ବି ନାହିଁ। ପାଣି ପିଇକି ତ ବଢ଼ିଆ ପାଣି ପିଇଲେ ତ ରୋଗ ବି ହୋଇଯାଉଛି, ସର୍ଦ୍ଦି ଖାସି ହେଉଛି, ଆଉ ସେ ପାଣିରେ ଜୀବାଣୁ ସବୁ ଉତ୍ପନ୍ନ ହେଉଛି। ଆଉ ଦେଖିବେ ମୁଁ ପଚାରେ କ'ଣ ହେଇଛି ସେଠି, କାହିଁକି ମାନେ ଟିୱେଲ୍ କ'ଣ ଅଛି ନ ଅଛି, ଟିୱେଲ୍ ହେଇପାରିବ ଯଦି ନଥିବ ଟିୱେଲ୍ର ବ୍ୟବସ୍ଥା କେମିତି ହେବ? ବର୍ତ୍ତମାନ ତ ବର୍ଷା ସିଜିନ୍, ସେଠି ଯଦି ବି ମେସିନ୍ ଟିୱେଲ୍ ଖୋଳିବା କଥା ତ ହେଇପାରିବ, ତାହେଲେ ଗାଡ଼ି ଯିବା ହେଲେ ହେଇପାରିବ। ପାନୀୟ ଜଳ ଅପହଞ୍ଚ, ଶୋଷ ମେଣ୍ଟାଉଛି ଦୂଷିତ ପାଣି। କେବେ ଏହି ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।